ବହୁତ ଚାନ୍ସ ଅଛି ଆଜି ଡିକ୍ଲାର ହେବାର ତାଙ୍କ ପ୍ରସ୍ତୁତ ନାହିଁ ଆମେ ପ୍ରସ୍ତୁତ ଆମର ପ୍ରସ୍ତୁତି ଚାଲିଛି ଯେଉଁ 20 ଦିନ ରହିଲା ତା ଭିତରେ ଯେତିକି କାମ କରିବା କଥା କରାଯିବ କରାଯାଉଛି 15 ଦିନ ହେଲା କରିବୁ ପୁରା ଆଜି ଜୋରଦାର କାଉଣ୍ଟର ହେବ ଦେଖନ୍ତୁ କ'ଣ ହେଉଛି ଅବସ୍ଥା ସଂଗଠନ ବିଷୟରେ ଆଉ କ'ଣ ପାଇଁ ରାହୁଲ ଗାନ୍ଧୀ ସାଙ୍ଗରେ କ'ଣ କଥା ହେବୁ ଆମେ ଫରେନ୍ ପଲିସି ବିଷୟରେ କଥା ହେବୁ ଆମର ଓଡ଼ିଶାର ସଂଗଠନ ବିଷୟରେ କଥା ହେବୁ ହେଇପାରେ କାହିଁକି ସବମିଟେଡ୍ ମାଇ ରେଜିଷ୍ଟ୍ରେସନ ଇନ୍ସିଷ୍ଟିଙ୍ଗ ଯେ ତୁମେ ଜଲ୍ଦି ତାକୁ ଗ୍ରହଣ କର ଓ ସ୍ୱାସ୍ଥ୍ୟଗତ କାରଣରୁ ମୁଁ 20 ଦିନ ରହିପାରିବି ନାହିଁ ତଥାପି ଗଡ଼େଇ ଦେଲିଣି ବହୁତ ଦିନ ହେଲା 2024 ସାଙ୍ଗରେ ୟାର କ'ଣ ସମ୍ପର୍କ ଅଛି ବର୍ତ୍ତମାନର ଯିଏ ସଭାପତି ଅଛନ୍ତି ସିଏ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି ବହୁତ ଦିନ ହେଲା ଦେଲେଣି ତେଣୁ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହେଇଛି ଯେ ରିପ୍ଲେସମେଣ୍ଟ ପାଇଁ କେବେ କରିବେ କେଉଁଦିନ କରିବେ କ'ଣ କରିବେ ସେ କଥା ମୁଁ କହିପାରିବିନି କିନ୍ତୁ ରିପ୍ଲେସମେଣ୍ଟ କୌଣସି ବିବାଦ ନାହିଁ କି ମୁଁ ଇଏ ନାହିଁ ଆପଣମାନେ ମିଡ଼ିଆବାଲା ସେଇଟା ତିଆରି କରୁଛନ୍ତି ମୁଁ ତ କେଉଁଦିନ ଦେଇଛି ବର୍ତ୍ତମାନ AICC ଆରମ୍ଭ ପ୍ରୋସେସ୍ ଆରମ୍ଭ କରିଛି କ'ଣ ପରିବର୍ତ୍ତନ କଲେ ପଚରା ଉଚରା ସେମିତି ମୋର ସେ ବିଷୟରେ କିଛି ଖବର ନାହିଁ।